ଆଜ୍ଞା ସେ ସାକ୍ଷୀମାନେ ସବୁ ହେଉଛନ୍ତି ବାବୁଲିର କିଣା ଚାକର। ବାବୁଲି ଯାହା କହିବ ସେମାନେ ସେଇଆ କରିବେ। ଦୁର୍ଯ୍ୟୋଧନ ପ୍ରଧାନ ଆଉ ସନାତନ ନାୟକ ଏମାନେ କହିଛନ୍ତି ଯେ ବାଲୁଗାଁ ପଳେଇଛି ପିଲା, ତ ବାଲୁଗାଁ ଯା, ବାଲୁଗାଁରେ ପିଲା ଯାଇକି ଅଛି। ପରୀ ମାମଲାରେ ବୋଥ୍ରା ଯୋଗାଡ଼ କରିଛନ୍ତି କି ମିଛ ସାକ୍ଷୀ? ସାକ୍ଷୀକୁ ନେଇ ପ୍ରଶ୍ନ ଉଠାଇଲେ ପରୀର ବାପା ମା। ମିଛ ସାକ୍ଷୀ ଦେଇ ସତ ଲୁଚାଇବାକୁ ଉଦ୍ୟମ ଅଭିଯୋଗ। 6 ମାସ କାଳ କେଉଁଠି ଥିଲେ ସାକ୍ଷୀ ଦୁର୍ଯ୍ୟୋଧନ? ଯେଉଁଦିନ ପରୀ ନିଖୋଜ ହେଲା କାହିଁକି ମିଛ କହିଲେ? ଯିଏ ଅଭିଯୁକ୍ତ ସିଏ ବୋଥ୍ରାଙ୍କ ସାକ୍ଷୀ ହେଲା କିଭଳି? ବହୁଚର୍ଚ୍ଚିତ ଯଦୁପୁର ପରୀ ଅପହରଣ ହତ୍ୟା ଘଟଣାରେ ଆରମ୍ଭ ହୋଇଛି ଶୁଣାଣି ଓ ସାକ୍ଷ୍ୟ ଗ୍ରହଣ। ଆଜି ପ୍ରଥମ ଦିନରେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ହାଜର ହୋଇ ସାକ୍ଷୀ ଦେଇଛନ୍ତି ଦୁର୍ଯ୍ୟୋଧନ ପ୍ରଧାନ। ତେବେ କିଏ ଏହି ଦୁର୍ଯ୍ୟୋଧନ ପ୍ରଧାନ? ଦୁର୍ଯ୍ୟୋଧନ ପ୍ରଧାନ ତାଙ୍କ ବୟାନରେ ଉଲ୍ଲେଖ କରିଥିଲେ ଯେ ସେ ଘଟଣା ଦିନ ପରୀକୁ ଗିରଫ ଅଭିଯୁକ୍ତ ନାବାଳକ ଘରକୁ ଯାଇଥିବାର ଦେଖିଥିଲେ। ଦୁର୍ଯ୍ୟୋଧନଙ୍କର ଏ ବୟାନ ହେଉଛି ଡିସେମ୍ବର 21ର। ଦୁର୍ଯ୍ୟୋଧନ ହେଉଛନ୍ତି ପରୀର ବାପା ମା, ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି ବାବୁଲି ନାୟକର ଘନିଷ୍ଠ ସହଯୋଗୀ। ଏବେ ବଡ଼ ପ୍ରଶ୍ନ, ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲେ ଦୁର୍ଯ୍ୟୋଧନ? କାହିଁକି ପରୀ ନିଖୋଜ ଜାଣିବା ପରେ କହିଲେନି ସେ ଦେଖିଛନ୍ତି ତାଙ୍କୁ? କାହିଁକି କହିଲେ ବାଲୁଗାଁ ଆଡ଼େ ଯାଇଛନ୍ତି? ତାଙ୍କ ଉପରେ କ'ଣ ଅଭିଯୁକ୍ତ ନାବାଳକ ଚାପ ପକାଇଥିଲା? ନୟାଗଡ଼ ପୋଲିସ ଆଗରେ କାହିଁକି ଏ କଥା କହିଲେନି ଦୁର୍ଯ୍ୟୋଧନ? ବୋଥ୍ରା ମିଛ ସାକ୍ଷୀ କରି ଘଟଣାକୁ ବିନମୋଡ଼ ଦେଇନାହାନ୍ତି କି? ଏ ସାକ୍ଷୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀର ମା। ବାବୁଲି ନାୟକ, ତାର ସହଯୋଗୀମାନେ ସନାତନ ନାୟକ ଆଉ ସେ ଦୁର୍ଯ୍ୟୋଧନ ନାୟକ, ଏଇମାନେ ହିଁ ଗ୍ୟାପ୍ କରିଛନ୍ତି ପିଲାକୁ। ସେ ବାବୁଲି ନାୟକର ଡ୍ରାଇଭର ଥିଲା ଚରଣ ପ୍ରଧାନ, ଆଉ ସେ ଦୁର୍ଯ୍ୟୋଧନ ପ୍ରଧାନ ତାର ଖାସ ଲୋକ, ସେମାନଙ୍କୁ ଧରି ସେ ସାକ୍ଷୀ ପ୍ରମାଣ ଗୋଟେ ମିଛ ସାକ୍ଷୀ ଦେଇକି କେମିତି ପିଲାଟାକୁ ଫସିବା ପାଇଁ ସେ ଗୋଟେ ଚକ୍ରାନ୍ତ ଚଲେଇଛି। ଆଗରୁ କୁଆଡ଼େ ଯାଇଥିଲେ? ଆମେ ଏତେ କହିଲୁ କି ଆମ ଝିଅ କି କୁଆଡ଼େ ଯାଇଛି କିଏ କୁହ, ସବୁ କହିଲେ ଆମେ ଦେଖିନୁ ଜାଣିନୁ। ସେ ଦୁର୍ଯ୍ୟୋଧନ ପ୍ରଧାନକୁ ସନାତନ ନାୟକ ସେମାନେ ବାରମ୍ବାର କହିଲେ କି ଝିଅ ବାଲୁଗାଁ ଆଡ଼େ ପଳିଛି, ତମେ ଜମାରୁ ଗାଁ ଖୋଜନି, ବାହାରକୁ ପଳାଅ। ସେ ଆମକୁ ବାରମ୍ବାର କ'ଣ ପାଇଁ କହିଲେ? ଆମେ ତ ଗାଁ ଖୋଜିଥାନ୍ତୁ, ଆମେ ପୋଲିସ ବି ଡାକିଥିଲୁ। ପୋଲିସ ଆଗରୁ ବି ସେମାନେ କହିଛନ୍ତି କି ଝିଅ ଗାଁରେ ନାହିଁ, ସେ ବାହାରକୁ ପଳିଛି। ଏତେ ପୋଲିସ ଆସିଲେ, ଏତେ ମାସେ ଗଡ଼ିଗଲା, ସେ ଆଜି ଯାଏଁ କେମିତି ଲୁଚେଇକି ରଖିଛନ୍ତି କଥାଟାକୁ? ନୟାଗଡ଼ ଯଦୁପୁର ପରୀ ଅପହରଣ ଓ ହତ୍ୟା ମାମଲାରେ ପ୍ରଥମରୁ ହିଁ ସନ୍ଦେହ ଘେରରେ ନୟାଗଡ଼ ପୋଲିସ ଓ ପରେ ଏସ୍ଆଇଟିର ତଦନ୍ତ। ଯେଉଁମାନଙ୍କ ନାଁରେ ପରୀର ବାପା ମା ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ଧରି ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଜାମୁକୋଳି ଗପ କହି ମନ୍ତ୍ରୀ ଅରୁଣ ସାହୁଙ୍କୁ ଅରୁଣ ବୋଥ୍ରା ସୁରକ୍ଷା ଦେଇଥିବା ବି ଅଭିଯୋଗ ହୋଇଛି, ଆଉ ଅଭିଯୁକ୍ତ ନାବାଳକକୁ ବକରା ବନାଯାଇଥିବା ଅଭିଯୋଗ କରିଛନ୍ତି ପରୀର ବାପା ମା। ଏପଟେ ଆଜିଠାରୁ ଆରମ୍ଭ ହୋଇଛି ଶୁଣାଣି। ହଁ, ଆମେ ଫାଇଲ୍ କରିଥିଲୁ 207 ପିଟିସନ୍, ଯେଉଁଥିରେ କି ସେମାନେ ଆମକୁ ପୋଲିସ ପେପର ଯାହା ବାକି ଥିଲା ଦେଇନଥିଲେ ସେ ଦେଲେ, ତାପରେ ଜେରା ଆରମ୍ଭ ହେଲା। ଆଉ କେତେ ଜଣ ସାକ୍ଷୀ ଅଛନ୍ତି? 70-72 ସାକ୍ଷୀ ଅଛନ୍ତି। ଆଜି ସାକ୍ଷୀ ଆମର ଜଣେ ସାକ୍ଷୀ ଆଜି ତାଙ୍କର ସାକ୍ଷ୍ୟ ଦେଲେ, ଏବଂ ଆଜି ତ ଆରମ୍ଭ ହେଲା ଚାର୍ଜ ଫ୍ରେମ୍ ପରେ, ଆଜି ପ୍ରଥମ ତାରିଖ ଥିଲା। ଆଜି ସାକ୍ଷୀ ଜଣେ ସାକ୍ଷୀଙ୍କୁ ଆଜି ଏକ୍ଜାମିନ୍ କରାହେଲା, କ୍ରସ୍ ଏକ୍ଜାମିନେସନ୍ ବି ହେଲା। ତାପରେ ନେକ୍ସଟ ଡେଟ୍ ପୁଣି ରହିଛି, ଅନ୍ୟ ଗୋଟେ ତାରିଖ ପୁଣି ଧାର୍ଯ୍ୟ ହେବ। ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପରୀର ବାପା ମା, ସେପଟେ CBI ତଦନ୍ତ କରାଇ ନ ଦେବା ପାଇଁ ସରକାରଙ୍କ ଷଡ଼ଯନ୍ତ୍ର। କପିଲ ଶିବଲଙ୍କ ଭଳି ଦାମୀ ଓକିଲ ଲଗାଇ ଲଢ଼ିଲେ। ଏବେ ହାଇକୋର୍ଟରେ ମାମଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।